ତେବେ ନରସିଂହ ମିଶ୍ରଙ୍କ ଓଡ଼ିଶା ଭାଗ ଭାଗ ମନ୍ତବ୍ୟକୁ ନେଇକି ସେହି ସ୍ଥାନରେ ଉପସ୍ଥିତ ଥିବା ମନ୍ତ୍ରୀ ରୀତା ସାହୁ ପ୍ରତିକ୍ରିୟା ରଖିଛନ୍ତି। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ସେ ସମର୍ଥନ କରୁନଥିବା କହିଛନ୍ତି। ମନୋଜ ମିଶ୍ର ଜଣେ କଳାକାର, ଯାହା ହେଇଛି ତାହା ତାଙ୍କର ବ୍ୟକ୍ତିଗତ ସ୍ୱଭାବ, ସେ ଉପରେ କିଛି କହିବାକୁ ଚାହୁଁନଥିବା କହିଛନ୍ତି ରୀତା ସାହୁ। ତେବେ ନରସିଂହ ମିଶ୍ରଙ୍କ ଓଡ଼ିଶା ଭାଗ ଭାଗ ମନ୍ତବ୍ୟକୁ ନେଇ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟାମାନ ସାମ୍ନାକୁ ଆସୁଛି। ତେବେ ଏ ନେଇକି ମଧ୍ୟ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ନରସିଂହ ମିଶ୍ର ତାଙ୍କ ନିଜସ୍ୱ ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କଲେ ପଶ୍ଚିମ ହେଉ ପୂର୍ବ ଓଡ଼ିଶା, ଏପରିକି ସମଗ୍ର ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛନ୍ତି। ପଶ୍ଚିମ ଓଡ଼ିଶାର କ୍ରୀଡ଼ାବିତ୍ ହୁଅନ୍ତୁ ବା ଲେଖକ, ଜାତୀୟ ସ୍ତରରେ ବେଶ୍ ସୁଖ୍ୟାତି ଅର୍ଜନ କରିଛନ୍ତି, ସମସ୍ତଙ୍କୁ ସମାନ ସୁଯୋଗ ମିଳିଛି। ଏବେ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି ବୋଲି କହିଛନ୍ତି।